ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ବାଇଗଣ ଭଜାର ରେସିପି ସେୟାର କରିବି। ମୁଁ ଏଠି 3ଟି ବାଇଗଣ ନେଇଗଲି, ତାକୁ ଏବେ କାଟିଦେବି। ବାଇଗଣ ମୋର ଏଠି କଟା ହେଇଗଲା। ମୁଁ ଏଇ ଟାଇପ୍ର ସେପ୍ ଦେଇଛି, ଆପଣ ଚାହିଁଲେ ବି ଗୋଲ ଗୋଲ କରି କାଟିପାରିବେ। ବାଇଗଣକୁ ବି ଧୋଇ ବି ନେଇଛି। ଚାଲ ବାଇଗଣ ଭାଜିବା ପାଇଁ ଗୋଟେ କୋଡ଼ ବନେଇବା। ମୁଁ ଏଠି ଲୁଣ ପକାଇଦେଲି, ହଳଦୀ ପାଉଡ଼ର ବି ପକାଇ ନେଲି, ଅଳ୍ପ ଟିକେ ଲଙ୍କା ପାଉଡ଼ର। ପାଖରେ ଯଦି କର୍ଣ୍ଣଫ୍ଲାୱାର ଥିବ କି ଆଉ ଚାଉଳ ଗୁଣ୍ଡ ବି ଥିବ, ତାକୁ ପକାଇଦେବେ। ମୁଁ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରିଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରି 10 ମିନିଟ୍ ଘୋଡ଼େଇ ରଖିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। 10 ମିନିଟ୍ ହେଇଗଲାଣି, ଗୋଟେ ପ୍ୟାନ୍ରେ ତେଲ ଗରମ ବି ହେଇଗଲାଣି। ଚାଲନ୍ତୁ ତାକୁ ପକାଇ ଛାଣିବା। ବାଇଗଣ ମୁଁ ପକାଇ ନେଲିଣି, ତାକୁ ଆଉ ଆର ସାଇଡ଼କୁ ଲେଉଟେଇ ଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଗୋଟେ ସାଇଡ଼କୁ ଆଉ ଟିକେ ଓଲଟେଇ ଦେବା। ଏଥିରେ ବହୁତ ତେଲର ଆବଶ୍ୟକତା ନାହିଁ, ଟିକେ ଭାଜିଲା ଭଳି ତେଲ ପଡ଼ିବା ଦରକାର। ଦେଖନ୍ତୁ, ଏଠି ମୋର ବାଇଗଣ ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୋର କେମିତି ଏଠି ମୁଡ଼ମୁଡ଼ିଆ ଆଉ କଲରଫୁଲ୍ ବାଇଗଣ ଭଜା ରେଡ଼ି ହେଇଗଲା। ଆକୁ ଆପଣ ଭାତରେ ବି ଖାଇପାରିବେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଭାବେ ୟୁଜ୍ କରିପାରିବେ। Thank you.